ବିଡିଏ ର ବିଲ୍ଡର ପ୍ରୀତି ବିଡିଏ କରୁଛି ରାଜଧାନୀବାସୀଙ୍କୁ ହନ୍ତସନ୍ତ ମନ ଇଚ୍ଛା ଚାଲିଛି ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ ବିନା ନୋଟିଫିକେସନରେ ସବ୍ପ୍ଲଟ ରେଜିଷ୍ଟ୍ରେସନ ବନ୍ଦକୁ ନେଇ ଗତ ମାସରେ ପ୍ରତିବାଦ କରିଥିଲା ଓକିଲ ସଂଘ ଅଭିଯୋଗ ଏହା ଯେ ବିଲ୍ଡରଙ୍କ ସ୍ୱାର୍ଥ ପାଇଁ ଚାଲିଛି ରେଜିଷ୍ଟ୍ରାର ଅଫିସ ତେବେ ଏସବୁ ବିବାଦ ମଧ୍ୟରେ ପୁଣି ଥରେ ଖୋଲିଛି ଖଣ୍ଡଗିରି ସ୍ଥିତ ସବ୍ ରେଜିଷ୍ଟ୍ରାର ଅଫିସ ସେପଟେ ଓକିଲଙ୍କ ଯୁକ୍ତି ବିଲ୍ଡର ଓ ବିଡିଏର ନେକ୍ସସ୍ ରହିଛି କାହିଁକି ନା ବିଡିଏ ବିସି ରାଜସ୍ୱ ସଚିବଙ୍କୁ ଲେଖିଥିବା ଏକ ଅନୁରୋଧ ଚିଠି ବଳରେ ସବ୍ ରେଜିଷ୍ଟ୍ରାରକୁ ବନ୍ଦ କରିଦେଇଥିଲେ ଆଉ କହିଥିଲେ ନା ଆଇଜିଆର୍ ନା ରାଜସ୍ୱ ବିଭାଗ କେହି ଅନୁମତି ଦେଇନାହାନ୍ତି ସ୍ପଷ୍ଟୀକରଣ ଲୋଡ଼ୁଛୁ ଆସିଲେ ସେହି ଅନୁସାରେ ପଦକ୍ଷେପ ନିଆଯିବ ତେବେ ଏବେ ପୁଣି ଥରେ ପୂର୍ବଭଳି ସବ୍ପ୍ଲଟ୍ କିଣାବିକା ଆରମ୍ଭ ହୋଇଛି ତେବେ ବନ୍ଦ ଥିଲା ପୁଣି କେମିତି କିଣାବିକା ଆରମ୍ଭ ହେଲା ଏସବୁ ଉପରେ ପ୍ରଶ୍ନ ପଚାରିବାରୁ ଆଇଜିଆର୍ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ଅନ୍ୟପଟେ ଓକିଲ ସଂଘ ମଧ୍ୟ ନିଜର ମତ ରଖି କହିଛି କିଛି ବିଲ୍ଡର ପ୍ରୀତିରେ ଏହିଭଳି କାର୍ଯ୍ୟ କରାଯାଉଛି ଅନ୍ୟପଟେ ଏନେଇ ବିଡିଏର ଭିଡି ବା ବିଏମ୍ସି କମିଶନର କହିଛନ୍ତି ସହରରେ ବିନା ଲେଆଉଟ୍ରେ ମନଇଚ୍ଛା ସବ୍ପ୍ଲଟ୍ ପ୍ରତିବନ୍ଧକ ସାଜୁଥିବାରୁ ଆଇନ ଅନୁପାଳନ ନେଇ ଚିଠି ଲେଖାଯାଇଥିଲା ଏଇଟା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅଛି ସୋ ୱି ହାଭ୍ ଓନ୍ଲି ରିକ୍ୱେଷ୍ଟେଡ୍ ଇଟ୍ ଶୁଡ୍ ବି କ୍ୟାରିଡ୍ ଆଉଟ୍ ତ ଆମେ ଗଭର୍ଣ୍ଣମେଣ୍ଟକୁ ବି ଲିଖିଛୁ ସବୁଙ୍କୁ ଲିଖିଛୁ କି ଏଇଟା ହେବା କଥା ନାହିଁ ଏଇଟା ହେଲେ କ'ଣ ହେଉଛି କି ଯେଉଁ ପ୍ଲାନିଂର ପ୍ରସେସ୍ ଅଛି ପୁରା ସେଇଟା ଡେଭିଏଟ୍ ହୋଇଯାଉଛି ଆଣ୍ଡ ଯେଉଁ ଜାଗାରେ ଲୋକ ଘର କରିଦେବେ ତାପରେ ରାସ୍ତା ନଥିବ ଡ୍ରେନେଜ୍ର ଇସ୍ୟୁଜ୍ ଥିବ ପ୍ଲାଟିଂ ଏଲାଉ ହୋଇନଥିବ ତ ଏଇଟା ଭବିଷ୍ୟ ପାଇଁ ଗୋଟେ ଖରାପ ସିଟି ହିସାବରେ ଡେଭଲପମେଣ୍ଟ ହୋଇପାରେ ଅନ୍ପ୍ଲାନ୍ଡ ଡେଭଲପମେଣ୍ଟ ସିଟି ହିସାବରେ ହୋଇପାରେ ସୋ ଏହି ବିଷୟରେ ନେଇକରି ଆମେ ଏଇଟା ସବୁଙ୍କୁ ରିକ୍ୱେଷ୍ଟ କରିଥିଲୁ ତେବେ ରାଜସ୍ୱ ଓ ନଗର ଉନ୍ନୟନ ବିଭାଗ ଭିତରେ ସମନ୍ୱୟର ଅଭାବରୁ ଏହିଭଳି ଅଚଳାବସ୍ଥା ମଝିରେ ମଝିରେ ସୃଷ୍ଟି ହେଉଛି ଯାହାଫଳରେ ରାଜଧାନୀବାସୀ ହଇରାଣ ହେଉଛନ୍ତି ଭୁବନେଶ୍ୱରରୁ ସତର୍କପାର ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ ଲାଇଭ୍ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ